of power bass, the king of the king, Jharkhand king, DJ Sarzen open challenge, Jai Ma Durga। तो नमस्कार सांग मैंने तो आपण मैंने देखिपे आम सार्जन डीजे पूरा कंप्लीट हो जाए। तो यहाँ सार्जन डीजे पार्ट 2 वीडियो जो भाई मैंने पार्ट 1 देखी ना जल्दी से देखी नियंतु मु डिस्क्रिप्शन देदेवी लिंक आपण मैंने देखिपारे। आ जब वीडियो भल लगे निश्चय लाइक शेयर सब्सक्राइब करिए। आसतु आम आज वीडियो को स्टार्ट करवा। Invincible।
ସାଙ୍ଗମାନେ ଆପଣମାନଙ୍କ ସାମ୍ନାରେ ଆମ ସାର୍ଜନ ଡିଜେର ଫାଇନାଲ ଲୁକ୍। ଆଉ ଆପଣମାନେ ଭାବୁଥିବେ ଆମର ପେଟିରେ କ'ଣ ସବୁ ବକ୍ସ କରିଦେଲି ମାନେ ଗୀତ ବାଜିବ କି ନାହିଁ। ତ ଏଇଟା ଆମର ପେଟି ଗାଡ଼ିଟା, ଏତେ ପରିମାଣରେ ବକ୍ସ ଲୋଡ଼ କଲେ ଆମର ସମ୍ଭାଳିବନି, ଭାଙ୍ଗିଯିବ। ସେଥିପାଇଁ ମୁଁ ମାନେ ଡେମୋ ପାଇଁ ଏମିତି କରିଦେଇଛି। ଆଉ ମୁଁ ଆଗରୁ କହିଥିଲି ବି ମୋ ସାନ ଭାଇମାନେ ମାନେ ବେଶୀ କରିପାରୁନାହାନ୍ତି, ସେଥିପାଇଁ ମୁଁ ଏମିତି ଡେମୋ ଭଳିଆ କରିଛି। ଏତେ ବହୁତ କମ୍ ଖର୍ଚ୍ଚ। ଆଉ ଦେଖନ୍ତୁ ମୁଁ ଗୋଟେ ଏକ୍ସଟ୍ରା ବକ୍ସ ବି ତିଆରି କରିଦେଇଛି ୟା ପାଇଁ, ଗୀତ ବାଜିବା ପାଇଁ। ଆପଣମାନେ ଚାହୁଁଛନ୍ତି ମାନେ ଦେଖିବା ପାଇଁ ମେକିଂ ଭିଡ଼ିଓ, ଜଲ୍ଦି କମେଣ୍ଟ କରନ୍ତୁ। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଏହାର ମେକିଂ ଭିଡ଼ିଓ ଦେଖେଇଦେବି। ତ ଆପଣମାନଙ୍କୁ ଆମ ସାର୍ଜନ ଡିଜେ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଯଦି ଭଲ ଲାଗୁଥିବ ନିଶ୍ଚୟ ଲାଇକ୍ କରିନେବେ ଏବଂ ସବସ୍କ୍ରାଇବ୍ କରିନେବେ। ଆମେ ନେକ୍ସଟ ଭିଡ଼ିଓରେ ଏଥିରେ ଆମେ ଲାଇଟ୍ ଟେଷ୍ଟିଂ କରିବା ୱିଥ୍ ସାଉଣ୍ଡ। ବର୍ତ୍ତମାନ ଟାଇମ୍ ହେଇପାରୁନି, ଆଜି ମାନେ ରବିବାରରେ ଯେମିତି ହେଲେ ଭିଡ଼ିଓ ପଳେଇବା ମାନେ ବହୁତ ଲେଟ୍ ହେଇଗଲା, ସେଥିପାଇଁ ଟିକେ ବିକଳିଆ ହେଇ କରିଦେଉଛି।